ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କୋଇଲି ଘୁଗର ଜଳପ୍ରପାତରେ ବନ୍ୟା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ କୋଇଲି ଘୁଗର ଜଳପ୍ରପାତରେ ଲଗାଣ ବର୍ଷା ଯୋଗୁଁ ଭୟଙ୍କର ରୂପ ନେଇଛି। ବନ୍ୟା ସ୍ଥିତି ସେଠାରେ ଥିବା ପ୍ରସିଦ୍ଧ ଶୈବପୀଠ ଭିତରେ ପ୍ରଭାବିତ ହେଉଛି। ବନ୍ୟା ପାଣି ସ୍ଥାନୀୟ ଜଳ ଅଞ୍ଚଳ ବାସିନ୍ଦା କହିବା ଅନୁସାରେ ଅଧିକ ବର୍ଷା ହେଲେ ଆଖପାଖ ଅଞ୍ଚଳରେ ମଧ୍ୟ ବନ୍ୟା ହେବାର ଆଶଙ୍କା ରହିଛି। ଝାରସୁଗୁଡ଼ା ଜିଲ୍ଲା ବଡ଼ମାଳରୁ ନିମାଇ ମିଶ୍ରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ।